ସାଙ୍ଗମାନେ ଜୟ ଜଗନ୍ନାଥ। ସକାଳୁ ଆମେ ଯାଇକିଲି ସାଇ ମନ୍ଦିର ପହଞ୍ଚିଲୁ। ସାଇ ମନ୍ଦିରରେ ଆମର ଆଜି ପାଲି ଥିଲା, ସେଥିପାଇଁ ଆମେ ସମସ୍ତେ ଯାଇଥିଲୁ। ଆମେ ଠାକୁର ସାନ ଧରି ଯାଇକି ପହଞ୍ଚିଲୁ। ଦେଖୁନାହାନ୍ତି କେମିତି ଠାକୁର ସ୍ନାନ କରିଛନ୍ତି। ତାପରେ ସାଇ ବାବା ଗତବେଳେ ଗୋଟେ ବଟ ପିନ୍ଧିଲେ। ଦେଖୁନାହାନ୍ତି ସାଇ ବାବା କେତେ ଲୁଗା ପିନ୍ଧିଛନ୍ତି। ସାଇ ବାବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଭାମୁଲା ସାଇ ବାବାକୁ ମୁକୁଟ ପିନ୍ଧେଇ ଦେଲେ। ତାପରେ ଠାକୁରକୁ ଫୁଲ ସଜାଇ ଦେଲେ। ଏପଟେ ମାମା ଫଳ ଧରିକି ରେଡି କରିଦେଲା। ଭାମୁନ ନାନା ସାଇ ବାବାକୁ ଆରତି ଆରମ୍ଭ କରିଦେଲେ। हे साईराम हले हले कीजा लाधे लाधे श्याम। आलती सबेले बाबा ठाकुर को चामर कर। साई बाबा मंदिर के साथी आलती सैले बेले समेत आलती नेलु। मंदिर फेलिला बेले टिके ठंडा पी देलु। लौची बाय बाय।